1700 ମସିହାର କଥା। ଯାଜପୁର ଜିଲ୍ଲାରେ ବନ୍ଧୁ ମହାନ୍ତି ନାମକ ଜଣେ ବ୍ୟକ୍ତି ଥିଲେ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ତରଙ୍ଗ ବନ୍ଧୁ ଭାବେ ଗ୍ରହଣ କରିଥିଲେ। ଅଗାଢ଼ ବିଶ୍ୱାସ ଆଉ ଭକ୍ତିରେ ମହାପ୍ରଭୁଙ୍କ ନାମ ଜପୁଥିଲେ। ଦୁଃଖ କଷ୍ଟରେ ଭିକ ମାଗି ଚଳିଲେ ବି ପ୍ରଭୁଙ୍କଠାରୁ କିଛି ପାଇବାର ଆଶା ରଖିନଥିଲେ। ତାଙ୍କ ସ୍ତ୍ରୀ ଜାଣିଥିଲେ ଯେ ସ୍ୱାମୀଙ୍କର ପୁରୀରେ ଧନୀ ଓ ଉଚ୍ଚ ପରିବାରର ଜଣେ ବନ୍ଧୁ ଅଛନ୍ତି। ହେଲେ ସେ ଜାଣିନଥିଲେ ଯେ ସେ ମଣିଷ ନୁହନ୍ତି, ବରଂ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପରିବାର ଚଳାଇବା କଷ୍ଟ ହେବାରୁ ସ୍ତ୍ରୀ କହିଲେ, ଚାଲ ପୁରୀ ଯାଇ ତୁମ ବନ୍ଧୁଙ୍କ ପାଖରୁ କିଛି ସାହାଯ୍ୟ ମାଗିବା। ମାଗିବାର ଇଚ୍ଛା ନଥିଲେ ବି ମହାପ୍ରଭୁଙ୍କ ଦର୍ଶନ ଆଶାରେ ବନ୍ଧୁ ମହାନ୍ତି ବାହାରି ପଡ଼ିଲେ ସପରିବାର ସହ ପୁରୀ। ସେଠି ପହଞ୍ଚିଲା ପରେ ତାଙ୍କର ଛିଣ୍ଡା ଓ ମଇଳା ପୋଷାକ ଦେଖି ମନ୍ଦିର ଜଗୁଆଳିମାନେ ଭିତରକୁ ଛାଡ଼ିଲେ ନାହିଁ। ଶେଷରେ ସେ ସ୍ଥିର କଲେ ପେଜ ନଳା ପାଖରେ ରହିବେ।